ଆମେ ଦେଖିଛ ମାମି ଟି ନା କଫି ପିଇ ଦିଅ ଥଣ୍ଡା ହେଇଯିବ ହର୍ଲିକ୍ସ ଥୁଆ ହେଇଛି ହର୍ଲିକ୍ସ ଦେଖିପାରିବ ମୁଁ ଫେଣ୍ଟିକି ରଖିଛି ସେଉ ଖାଉଥିଲେ ଅଧା କହିଲେ ମୁଁ ରୁମ୍ରୁ ଆଉଛି ଯାଇଥିଲ ହର୍ଲିକ୍ସ ଥୁଆ ହେଇଛି ମତେ କହିଲେ ରୁମ୍ରୁ ଆଉଛି ବୋଲି କ'ଣ ଏଠି ଆସି କ'ଣ ବାସନ ଗୋସନ କ'ଣ ଗୋଟେ କି ଆଣିକି ଆଇଲାଣି ତମ ବାଘ ସକାଳୁ ବିକିବାକୁ ହେଇଥିଲା ହଁ ଜଗନ୍ନାଥ ଆପଣଙ୍କ ଚ୍ୟାନେଲ ସ୍ୱାଗତ ମୁଁ ତ ବହୁତ ଭଲରେ ଅଛି ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଏମିତି ବିନ୍ଦାଜରେ ଜିଅନ୍ତୁ ଚାଲ ଦେଖିବା ଆଉ ଆଜିର କ'ଣ ହେଉଛି ବ୍ଲଗ୍ ସବୁ ଭେଣ୍ଡି ଭଜା ରଖୁଛି ତା ଛୋଟ ଛୋଟ ହେଇ କଟା ହେଇଛି ଆଉ ପିଆଜ ବି ପଡ଼ୁଛି ଶୁଖିଆ ଲଙ୍କା ବି ପଡ଼ୁଛି ଏଠି ମୁଁ ଅଟା ରଖିଛି ମାଖିନି ଅଟା ମାଖିଦେଇ ବାପାଙ୍କର ମାଣ୍ଡିଆ ବି କରିକି ରଖିଦେଇଛି ଏବେ ଚାଲ ଅଟା ମାଖିବା ପାରିବେ ଆପଣମାନେ କି ପେଚିମା ଏଠି ଶୋଇଛି ସାର୍ ବି ଏଠି ଶୋଇଛନ୍ତି କଫି ଏମିତି ଥୁଆ ହେଇଛି ତ ମମି କୁଆଡ଼େ ଗଲେ ଏଠୁ ମୁଁ ଏଠି ସେଉ ଆଉ ହର୍ଲିକ୍ସ ଥୋଇକି ଯାଇଛି ସେଠି ଆସିଥିଲେ କହିଲେ ମୁଁ ରୁମ୍ରେ ଆଉଛୁ କୁଆଡ଼େ ଗଲେ ତମେ ଦେଖିଛ ମମି କି ନା କଫି ପିଇ ଦିଅ ଥଣ୍ଡା ହେଇଯିବ ହର୍ଲିକ୍ସ ଥୁଆ ହେଇଛି ହର୍ଲିକ୍ସ ଦେଖିପାରିବ ମୁଁ ଫେଣ୍ଟିକି ରଖିଛି ସେଉ ଖାଉଥିଲେ ଅଧା କହିଲେ ମୁଁ ରୁମ୍ରୁ ଆଉଛି କୁଆଡ଼େ ଗଲେ ମମି ଯାଇଥିଲ ହର୍ଲିକ୍ସ ଥୁଆ ହେଇଛି ମତେ କହିଲେ ରୁମ୍ରୁ ଆଉଛି ବୋଲି କ'ଣ ଏଠି ଆସି କ'ଣ ବାସନ ଗୋସନ କ'ଣ ଗୋଟେ କି ଆଣିକି ଆଇଲାଣି ତମ ବାଘ ସକାଳୁ ବିକିବାକୁ ହେଇଥିଲା ତମ ବା ଆଇଥିଲା ବିକିବାକୁ ମୋ ବୋଉ କାହିଁ ଆସିବ ମ ଏଇଟା କ'ଣ ଆଣିକି ଆଇତ କ'ଣ ଦେଖିପାରିବେ ଆପଣମାନେ ଚୁଟି ଦେଇକି ଅନେଇ ଗୋଟେ ଟିଫିନ୍ ଆଉ ଗୋଟେ ଛୋଟିଆ କୁନି ଡାକିଛି ଦିଟା ଆଣିକି ଆସିଛନ୍ତି ଦେହ ଭଲ ନାହିଁ ଚୁଟି ନେଇକି ଆସିକି ଗୋଟେ ଜିନିଷ କିଣୁଛନ୍ତି ସେଇଠି ଏପଟେ ଡାକ ପକେଇଛି ହେ ଶୁଭୁଥିଲା ବାଟି ଆଉ ମୁଁ ତ ତେଲୁଗୁ ଜାଣିନି ସେ ମମି କହିଲେ ମୁଁ ରୁମ୍ରୁ ଆଉଛି ମୁଁ ପଚାର କହ ସେ ଆସିକି ଏଠେଇ ପାଇଲେଣି ଯାଇକି ଆଣିକି ଆଇଲେଣି ବାସନ ଚାଲିପାରୁନାହାନ୍ତି ଭଲରେ ଭଲ ହେଇଛି ଟିଫିନ୍ଟା ଯେ ଗୋଟେ ଢାଙ୍କୁଣିଆ ଟିଫିନ୍ ମାନେ ଯାହା ବି ଏଥିରେ ନେଇପାରିବେ ଆପଣମାନେ ଆଉ ଗୋଟେ କୁନି ଡେକ୍ଚି ଛୋଟ ପିଲାଙ୍କ ପାଇଁ ପାଣି ଫାଣି ବସିବାକୁ ବି ହେବ ଆଉ ଚାଲ ତମେ ହର୍ଲିକ୍ସ ଥୋଇଛି ମୁଁ କହୁଛି ହର୍ଲିକ୍ସ ଥୋଇକି ହେଲେ ଗଲେ କୁଆଡ଼େ ଦେହ ଭଲ ନାହିଁ କେତେ ଲୋଭ ଦେଖୁଥା ଯାଇକି ପୁଣି ଆହୁରି ଆଣିକି ଆସିଛନ୍ତି ଟିଫିନ୍ଟା ଭଲ ହେଇଛି କ'ଣ କ'ଣ ନେଲା ବେଳକୁ ହବ ସୁବିଧା ଯେ ହଁ ମୁଁ ତେଲୁଗୁ ଜାଣିନି ନା ତୋ ମମି ସବୁବେଳେ ବାସନ କୋସନ ରଖନ୍ତି ସେଠୁ ଚୁଟି ଦେଇକି ଅଧିକ ହେଲେ ଆଉ ମୁଁ ତ ଥରୁଟେ ଦୁଇ ଥର ଖଣ୍ଡେ ମାଲାପଟେ ଥରୁଟେ ଦେଇଥିଲି ମମି ନେଇକି ଆଣିଥିଲେ ଗୋଟେ ବାଲ୍ଟି ମିଶେଇକି ବଡ଼ ବାଲ୍ଟି ଦୁଇ ଜଣ ଯାକର ଆଉ ବାକି ଏଇଠି ଥରୁଟେ ନେଇଥିଲେ ଆଉ ବାକି ମୁଁ ଯେତେବେଳେ ଏଥର ଯାଉଛି ଗାଁକୁ ନେଇଯାଉଛି ସାବୁନ ଆଣୁଛି ହେଲେ ସାବୁନ ଏଠି ମିଳୁଛି ଗାଁରେ ଆଉ ତ ଭଲ ଲାଗୁଛି ଦୁଇଟା ଯାକ ଯାହା ହଉ ସକାଳୁ ସକାଳୁ ଦୁଇଟା ବାସନ ମିଳିଗଲା ଚୁଟି ଦେଇକି ଆପଣମାନଙ୍କ ପାଖରେ ଯଦି ଚୁଟି ଅଛି ଆମ ଗାଁରେ ତ ବାସନ ମିଳିବନି ଗାଁରେ ବାସନ ଦେବେନି ଚୁଟି ଦେଇକି ସାବୁନ ଏ ସାବୁନ ରଖନ୍ତୁ ଆଉ ବଡ଼ ଛୋଟରେ କିଛି କଥା ନାହିଁ ହଁ ଅଳ୍ପ ଦେଇଥିଲ ତ ଆଉ ଅଳ୍ପ ଥୁଆ ହେଇଥିଲା ମୁଁ ଦେଖିଥିଲି ତମ ଭାଇ ଇଏରେ କାଚରେ ଘୁସିଥିଲ ଓହୋ ଯଦି ହର୍ଲିକ୍ସ ପିଇ ଦିଅ ପୁଣି ମେଡ଼ିକାଲ ଯିବେ ଏଇନା ଦେଖା କରିବାକୁ ତାଙ୍କ ଗୋଟ ଯେଉଁ ବିନ୍ଧୁଛି ଆଉ ମେଡ଼ିକାଲ ଯାଇ ଦେଖା କରିକି ଆସିବେ ସାର୍ ତ କଫି ପିଇ ନାହାନ୍ତି ଶୋଇଛନ୍ତି ଆଉ
ଦେଖିପାରିବେ କେତେ ସାରା ବହୁତ ଫୁଲ ହେଇଛି, ପୁରା ଗଛ ଫୁଲ୍ ହେଇକି ହେଇଛି ଗଛ ଫୁଲ ଏତେ। ଏଇ ଫୁଲ ଆମର ଇଆଡ଼େ ଗୁନ୍ଥିକି ମୁଣ୍ଡରେ ଆମେ ଲଗାଉ। ତ ମମି ଏଇ ଫୁଲମାଳ ଏତିକି ଟିକେ ଦେବ, 40 ଟଙ୍କା ନେବ, ତା ସାଙ୍ଗରେ ପତ୍ର ବି ଗୁନ୍ଥିକି ଦେଇଥାଏ, ଭଲ ଦେଖାଯାଏ। ଆମ ତେଲୁଗୁ ଫୁଲ ସାମ୍ନା ଆଣ୍ଟିଙ୍କ ଘରେ ହୁଏ ଫୁଲ ସବୁବେଳେ, ସେ ଆଣ୍ଟି ଦିଅନ୍ତି ଆମକୁ। ସୋ ଏବେ ଆଉ ଆମର ନିଜେ ଆଣି ଗଛ ଲଗାଇଦେଲେ, ବାପା ଲଗାଇଦେଲେ, ତ ଗଛରେ ଏତେ ସାରା ଫୁଲ ହେଉଛି ଆମର ତୋଳି ପାରୁନାହାନ୍ତି କେହି। ନାନୀ ଏବେ ଆସିକି ଫୁଲ ବାଇରୁ ତୋଳୁଛି ଗେଟ୍ ପାଖରୁ। ବାବା ଚାର ପକେଇକି ଚଢ଼ା ହେଉଛି ଫୁଲ ତୋଳିବ ବୋଲି। ଇଏ ଖୁଦୁରୁକୁଣୀ କଥା ମନେ ପଡ଼ିଗଲା କି? ଓଡ଼ିଶାରେ ଖୁଦୁରୁକୁଣୀରେ ଫୁଲ ତୋଳା ହେଲା ଚାରିଟା ବୋଲି ପକେଇ, କାହା ଘର କ'ଣ ଅଛି? ତା ଗଛରେ ହାତ ପାଇବନି, ଗଛରେ ଚଢ଼ି ହେବନି, ଭାଙ୍ଗିଯିବ ଗଛ। ଏମିତି ଚାରିଟା ବୋଲି ପକେଇଦେବୁ ଚଢ଼ିବୁ ଗଛରେ? ମୁଁ ତ କାହିଁ ଫୁଲ ତୋଳି ଯାଏନି, ନାନି ଯାଏ ତୋଳିବାକୁ। ସୋ ଦେଖିପାରିବେ ନାନୀ ତ ଚାରେ ଫୁଲ ତୋଳିଆ, ତାର ଖୁଦୁରୁକୁଣୀ କଥା ମନେ ପଡ଼ିଗଲା ଗାଁରେ। ଏବେ ତାଙ୍କ ପୁଅକୁ ଚଢ଼େଇଛନ୍ତି ସେ ଗଛ ସେ କାନା ଆମର ଗେଟ୍ରେ ଚଢ଼ିକି ଫୁଲ ତୋଳୁଛି। ହିମା କେତେ ବଢ଼ିଆ ଫୁଲ ତୋଳି ଦେଉଛି ଲୋଲେଇ ପଇଲା ଫୁଲ ତୋଳି ଦେଇକି। ତ ଦିଅ ଫୋନ୍ଟା ଦେଉନ, ଦିଅ ରହ ଟିକେ। ତ ସାର ଆମର ଚଢ଼ିଲେ, ତ ନାନୀ ଆମର ଚଢ଼ି ପାରିଲାନି, ସୋ ସାର୍ଙ୍କ ହେଲ୍ପ ନେଲା। ସାର୍ ଆମର ଟିକେ ହେଲ୍ପ କରିଦେଉଛନ୍ତି ନାନୀ କି ଦେଖିପାରିବେ। ସାର୍ ଅଫିସରୁ ଆସିଲା ପରେ ନାନୀ ତାକୁ କାମ ଲଗାଇଦେଲା ତାଙ୍କୁ। ବାଟ ପାଇଲେନି ଗେଟ୍ରେ ବି ଚଢ଼ିଗଲେ କାନା ବାବା ତଳେ କ'ଣ ଇଏ ମାଡ଼ିବ ବୋଲି ବି ଡିଜାଇନ୍ରେ ତାକୁ ଏମିତି ସଜେଇ ଦେଇଛନ୍ତି, କାହିଁକିନା ଗଛ ମାଡ଼ିଲେ ଆହୁରି ଫୁଲ ହବ। ପୁରା ମୃପୁ ଗାଡ଼ି ଆସୁଛି, ଗାଡ଼ି ଧନ ଦେଖିପାରିବେ। ଆପଣମାନେ ଏଠି ମମି ମୁଭି ଫୁଲ ଗୁନ୍ଥି ଦେଉଛନ୍ତି, ନା ଆଗରୁ ବହୁତ ଫୁଲ ଗୁନ୍ଥିକି ଦିଅନ୍ତି, ଆଉ ଏବେ ତ ଏଠି ଫୁଲ ଆଣ୍ଟି ଘର ଫୁଟୁନଥିଲା, ଗଛଟା ଟିକେ ମାନେ ପତ୍ର କଅଁଳୁଥିଲା ତ ଫୁଟିନଥିଲା। ତ ଏବେ ଆମ ଗଛରୁ ସେଇଥିପାଇଁ ମମି ଆଣିକି ବାପାଙ୍କୁ କହିକି ଲଗାଇଲେ, କହିଲେ ଆମର ବୋହୂମାନେ ଲଗାଇବେ ତମେ ଆଣ, ଆଉ ଆଣିକି ଲଗାଅ। ତ ଲଗାଇକି ବାପା ମମି ଦୁଇଜଣ ଯାକ ଏଇ ଗଛକୁ ଲଗାଇକି ଏତେ ଆଜି ଏତେ ପରିଶ୍ରମ କରିକି ଏତେ ତ ଫଳ ମିଳିଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଉଛି। ଆଉ କିଣିବାକୁ ବି ପଡ଼ିବନି, କାହିଁକିନା ତା ମୁରାକୁ 40 ଟଙ୍କା ନେଉଥିଲା, ଆଉ ଏଇନା ମମି ତ ନିଜ ହାତରେ ଗୁନ୍ଥି ଦେଉଛନ୍ତି, ସେ କେଡ଼େ ସୁନ୍ଦର ହେଇ ଗୁନ୍ଥୁଛନ୍ତି। ମୋତେ ଥରେ ଶିଖାଇଥିଲେ କିନ୍ତୁ ମୁଁ ଗୁନ୍ଥି ପାଇଲିନି, ତ କେତେବେଳେ ଶିଖିକି ପୁଣି ଦେଖିବା ଚେଷ୍ଟା କରିବା ଆଉ। ତାଙ୍କ ଭଳିଆ ତ ଗୁନ୍ଥି ପାରୁନି, ସେ ହେଇନାକୁ ହେଇନାକୁ କେଡ଼କୁ କେଡ଼କୁ ବୁଲେଇ ଗୁନ୍ଥି ଦେଉଛନ୍ତି। ସେ ଆଗରୁ ଗୁନ୍ଥିକି ଲଗାନ୍ତି ସବୁବେଳେ, କିଣିକି ଆଣିକି ଲଗାନ୍ତି, ତା'ପରେ ଫୁଲ ବି ଯିଏ ଦିଅନ୍ତି ସବୁ ତେଲୁଗୁ ଆଣ୍ଟିମାନେ ଦିଅନ୍ତି, ତାକୁ ଗୁନ୍ଥିକି ଲଗାଇ ଦିଅନ୍ତି। ତ କେଡ଼େ ସୁନ୍ଦରୀ ଆଇନା ଟିକେ ଦେଖାଇଦେବି ଆପଣମାନଙ୍କୁ, କେଡ଼େ ସୁନ୍ଦର ମାଳ ସେ ଗୁନ୍ଥୁଛନ୍ତି। ଦେଖିପାରିବେ ମମି ଗୁନ୍ଥି ଦେଲେ ମାଳଟା କେତେ ଶୀଘ୍ର, ଛୋଟିଆଟି ହେଇଛି, ଅଳପ ଫୁଲ ହେଇଥିଲା ବୋଲି ତା ଉପରେ ଫୁଲ ଅଛି ତୋଳି ହେଉନି। ତ କେଡ଼େ ସୁନ୍ଦରିଆ ମାଳ ହେଲା ଆପଣମାନେ ଦେଖିପାରିବେ। ଆଉ ଇଏ ଏତିକି ସୁନ୍ଦର ହେଇଛି, ଯେତେବେଳେ ଇଏ ଫୁଟିଯିବ ସମ୍ପୂର୍ଣ୍ଣ କେତେ ସୁନ୍ଦର, କେତେ ବାସ୍ନା ହେବ। ଆପଣମାନେ ଯେଉଁମାନେ ଥିବା ହାଇଦ୍ରାବାଦ ଯେଉଁମାନେ ଲଗାଇଥିବେ ସେମାନେ ଜାଣିବେ, ଓଡ଼ିଶାରେ ତ ଏ ଫୁଲ ମିଳିବନି କି ବାସ୍ନା ବି ମିଳିବନି। ଏଠା ଫୁଲ ଅଲଗା, ଓଡ଼ିଶା ଫୁଲ ଅଲଗା, ଓଡ଼ିଶାରେ ଫୁଲ ମିଳିବନି। ଆଉ
ଫେଟେଇଛି ଝିଅ ପତଳା ବାଦ ହେଲା ବାଗି ପେଟଉଛି ଆଉ ବଢ଼ିଆ ସୁନ୍ଦରୀ ହେଇଛି ତାକୁ ମୁଁ ଏବେ ଲଗେଇବିନି କାହିଁକିନା ଥୋଇଦେବି ପୂଜା ଫୁଜା କରିକି ଆସିଲେ ସନ୍ଧ୍ୟାବେଳକୁ ଲଗେଇ ମୁଁ ସନ୍ଧ୍ୟାବେଳକୁ ବି ଫୁଲ ଲଗାଏ ସବୁବେଳେ ହସିଓରେ କି ଚିଡ଼େଇ ମୋତେ ମୁଁ ସନ୍ଧ୍ୟାବେଳେ ଲଗାଏ ସବୁବେଳେ ଫୁଲ ଆଉ ଭଲ ସୁନ୍ଦର ଲାଗୁଛି ଆଉ ଚାଲ ହଁ ଗାଇସ୍ ଆଉ ସନ୍ଧ୍ୟାବେଳେ ତ ହେଇଆସିଲାଣି କାହିଁକିନା 6 ବାଜିଲାଣି ଆପଣମାନେ ତ ଦେଖିଲେ କି ଭିଡ଼ିଓରେ କେତେ ସୁନ୍ଦର ଯେ ମୋତେ ସମସ୍ତେ ମାନେ ସହଯୋଗ କରୁଛନ୍ତି ଫୁଲ ଦୋଳିଆରେ କାହିଁକିନା ମୁଁ ତ ଟିକିଏ ଆପଣ ଜାଣିଥିବେ ଗେଡ଼ା ଲୋକ ତ ମୋ ହାତ ପାଇବନି ତଥାପି ମୁଁ ଚେୟାରରେ ଚଢ଼ିକି ବି ତୋଳିଲି କାହ୍ନା ବାବା ବି ତୋଳିକି ଦେଲା ଆଉ ମିଟୁ ସାର୍ ବି ନିଜେ ତୋଳିକି ଦେଇଛନ୍ତି ଫୁଲ ଯୋଡ଼େ ଆଉ ସମସ୍ତଙ୍କର କେତେ ଆଗ୍ରହ ଦେଖ ଫୁଲ ମୁଁ ତ ଫୁଲ ଲଗାଇବାକୁ ବହୁତ ଭଲ ପାଏ ଫୁଲ ଲଗାଏ ଏବେ ଟିକିଏ ମାନେ ବହୁତ ବିଜି ରହିଲା କ'ଣ ଆଉ ଫୁଲ ଫୁଲ ତ କିଣା ହେଇକି ଆସୁନି କି ମୁଁ ଲଗାଇ ବି ପାରୁନି ମମି ବି ଲଗାନ୍ତି ରିଙ୍କି ବି ଲଗାଏ ସମସ୍ତେ ଫୁଲ ଲଗାନ୍ତି ତ ଯେ ଅଳ୍ପ ବାହାରିଛି ତ ସେଥିପାଇଁ ମୁଁ ଏବେ ଗୁଁଥି ଦେଇଛନ୍ତି ମମି ଆପଣମାନଙ୍କୁ ଦେଖାଇଛି ମାଳ କେତେ ସୁନ୍ଦର ହେଇଛି ତାକୁ ମୁଁ ସନ୍ଧ୍ୟାରେ ପୂଜା ସାରିକି ଆସିକି ଲଗାଇଦେବି ଆଉ ସକାଳୁ ତ ଦେଖିଥିଲ ମମି ମାନେ ମୁଁ ଗୋଟେ ଖୋଜୁଛି ମମି ଯାଇକି ହେପଟେ କ'ଣ କିଣିକି ସବୁ ଆଣିକି ଆସିଲେଣି ଚୁଟି ଦେଇକି ତାଙ୍କ ଦେହ ଟିକିଏ ଭଲ ହେଇ ଆସିଲା କ'ଣ ସେମାନେ ବସିବାକୁ ଚାହୁଁନାହାନ୍ତି ଖାଲି ଏପଟ ଏପଟ ହେଉଛନ୍ତି ଆଉ ଆଜି ତ ଯାଇକି ଇଞ୍ଜେକ୍ସନ୍ ଗୋଟେ ଦେଇକି ଆସିଲା ଯେଉଁ ଗୋଡ଼ ବିନ୍ଧା ହେଉଛି ବୋଲି ଆଉ ସେତିକି କ'ଣ କହିବି ଆପଣମାନଙ୍କୁ ଯଦି ଆମ ଏଇ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କରିବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆପଣମାନଙ୍କ ଆଶୀର୍ବାଦ ଆପଣଙ୍କ ଭଲ ପାଇ ରହିଲେ ଆହୁରି ଅଧିକରୁ ଅଧିକ ଭିଡ଼ିଓ ଚେଷ୍ଟା କରିବାକୁ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି ରହୁଛି ଜୟ ଜଗନ୍ନାଥ।